ଆଜି କୋଟପାଡ଼ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅନାମ ଦିଆନ କଂଗ୍ରେସ ଅଫିସଠାରୁ ପୁରା କୋଟପାଡ଼ ସହର ହଜାର ହଜାର ମହିଳା ଓ ଜନସାଧାରଣମାନଙ୍କ ସହ ବିଶାଳ ରାଲି ମାଧ୍ୟମରେ ପ୍ରଚାର କରିଥିବା ଦେଖିବାକୁ ମିଳିଥିଲା। ଆଜି ପ୍ରଥମେ ମିଶନ କମ୍ପାଉଣ୍ଡ ଦେଇ କୋଟପାଡ଼ ସହର ବିଭିନ୍ନ ଗଳିକନ୍ଦି ପରିକ୍ରମା ସହିତ କୋଟପାଡ଼ ସହରର ହଜାର ହଜାର ମହିଳାମାନଙ୍କ ସମର୍ଥନ ସହିତ ପ୍ରଚାର ଶୁଭ ସଙ୍କେତ ବୋଲି ଶ୍ରୀ ଅନାମ ଦିଆନ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ବିଶେଷକରି ଗ୍ରାଉଣ୍ଡ ଜିରୋରୁ ପ୍ରଚାର ସମୟରେ କଂଗ୍ରେସ ଦଳକୁ ସମ୍ପୂର୍ଣ୍ଣ ସମର୍ଥନ ମିଳିଥିବାରୁ କୋଟପାଡ଼ ଅଞ୍ଚଳର ଭୋଟରମାନଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ନିବେଦନ କରିଥିଲେ। ଆଜିର ଏହି ମହିଳା ସମାବେଶ ଓ ରାଲି ସମୟରେ କୋଟପାଡ଼ ଅଞ୍ଚଳର ସମସ୍ତ କଂଗ୍ରେସ କର୍ମୀ ନେତା ହଜାର ହଜାର ଭୋଟରମାନେ ଉପସ୍ଥିତ ରହି କଂଗ୍ରେସ ଦଳ ଜିନ୍ଦାବାଦ ହାତ ଚିହ୍ନ ଜିନ୍ଦାବାଦ ନାରାରେ ପୁରା କୋଟପାଡ଼ ସହର ପ୍ରକମ୍ପିତ କରୁଥିବା ଦେଖିବାକୁ ମିଳିଥିଲା। ଆଜିର ଏହି ରାଲି କୋଟପାଡ଼ କଂଗ୍ରେସ ଦଳର ଅଧ୍ୟକ୍ଷ ଏମ୍ ଶଙ୍କର ରାଓ ମୁନା ଖାନ ସନ୍ତୋଷ ମିଶ୍ରଙ୍କ ସହିତ ସମସ୍ତ ଯୁବକର୍ମୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟତଃ ଏହି 2024 ସାଧାରଣ ନିର୍ବାଚନରେ ତ୍ରିମୁଖ ଲଢ଼େଇ ଜୋରଦାର ହେବ ଓ ଏହି ନିର୍ବାଚନରେ କଂଗ୍ରେସ ଦଳ ନିଶ୍ଚୟ ବିଜୟ ହାସଲ କରିବ ବୋଲି କୋଟପାଡ଼ ନିର୍ବାଚନ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅନାମ ଦିଆନ ପ୍ରକାଶ କରିଥିଲେ। ଏବଂ ବିଧାୟକ ପ୍ରାର୍ଥୀ ଅନାମ ଦିଆନ ଓ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଓ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିଥିଲେ। ଆଜି ଗୋଟେ ଆମର ସହର ପରିକ୍ରମା ଥିଲା, ବିରାଟ ଜନସମାଗମ ନେଇ ଆମେ ଯାଇଥିଲୁ। ଏ ସହରର ଏ ଅଞ୍ଚଳର ନାରୀମାନଙ୍କର ମାଆମାନଙ୍କର ଯେଉଁ ସପୋର୍ଟ ଥିଲା ଆମ ପ୍ରତି, ତାହା ନିଶ୍ଚିତ ରୂପେ ଆମକୁ ଆଗାମୀ ଦିନରେ ସଫଳତା ଦେବ। ଏ ମାଆମାନଙ୍କର ସମାଗମ ହିଁ ସୂଚାଇ ଦେଉଛି ଯେ ଆଗାମୀ ଦିନରେ ଆମର ପାଇଁ, ଆମ ଦଳ ପାଇଁ ଗୋଟେ ଶୁଭ ଫଳ ଆସିବାକୁ ଯାଉଛି। ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାରରେ ମୁଁ ମାଆମାନଙ୍କୁ, ବାପାମାନଙ୍କୁ, ଏ ଅଞ୍ଚଳବାସୀଙ୍କୁ, କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଇ ମୁଁ ନିବେଦନ କରୁଛି, କଂଗ୍ରେସର ହାତ ଚିହ୍ନରେ ଭୋଟ ଦିଅନ୍ତୁ, ଉଭୟ ଏମ୍ପି ଏବଂ ଏମ୍ଏଲ୍ଏଙ୍କୁ ଜିତାନ୍ତୁ, ଆପଣଙ୍କର ସେବାରେ ଲଗାନ୍ତୁ, ଦେଶରେ ଶାନ୍ତି ପ୍ରତିଷ୍ଠା କରନ୍ତୁ। ନିର୍ବାଚନ ପ୍ରଚାରର ଶେଷ ଦିନ ହେବା ହେତୁ କୋଟପାଡ଼ରେ ଏକ ନାରୀମାନଙ୍କର ସମାବେଶ କରି କୋଟପାଡ଼ ସହର ପରିକ୍ରମା କରିବା ପାଇଁ ବୋଲି କୋଟପାଡ଼ ନଗରପାଳ ଶଙ୍କର ରାଓ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ସହିତ ଯୋଗାଯୋଗ କରି ଏ କାର୍ଯ୍ୟକ୍ରମ ରଖିଥିଲୁ। କିନ୍ତୁ ଆପଣ ଦେଖୁଥିଲେ 3000 ମହିଳାମାନେ ଏକତ୍ରିତ ଆଜି ଯେଉଁ ଶୋଭାଯାତ୍ରା କଲେ କଂଗ୍ରେସ ଦଳ ତରଫରୁ, ରାସ୍ତା ବି ଜାମ୍ ହୋଇଯାଇଥିଲା, ଗୁଡ଼ାଏ ସମୟ ଧରି ପୋଲିସମାନେ ମଧ୍ୟ ସେଥିମଧ୍ୟରେ ଭର୍ତ୍ତି ହୋଇ ରାସ୍ତା କ୍ଲିୟର କରିବା ପାଇଁ ବୋଲି ଯେଉଁ କାର୍ଯ୍ୟ କରୁଥିଲେ, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତି ଲୋକମାନଙ୍କର କେତେ ସ୍ୱଇଚ୍ଛା ଏବଂ କେତେ ଆକୃଷ୍ଟ ହୋଇ ଅଛନ୍ତି। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ନିଶ୍ଚିତ ଭାବରେ ଏ ଅଞ୍ଚଳରୁ ବିଧାନସଭା ପାଇଁ ଶ୍ରୀ ଅନାମ ଦିଆନ ଏବଂ ଲୋକସଭା ପାଇଁ ଶ୍ରୀ ଭୁଜବଳ ମାଝୀ କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କାରଣ ବିଗତ ଦିନରେ ଆମକୁ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ ସେ ଦଳ ପରିବର୍ତ୍ତନ କରି ଲୋକମାନଙ୍କର ପାଖରେ ଗୋଟେ ହାସ୍ୟାସ୍ପଦ ଭାବରେ ବର୍ତ୍ତମାନ ରହିଛନ୍ତି। ଏକଥା ଆଜି ଆଦିବାସୀ, ହରିଜନ, ଗିରିଜନ, ଗରିବ ଶ୍ରେଣୀର ସମସ୍ତ ଲୋକମାନେ ବୁଝିସାରିଲେଣି। ତେଣୁ ବିଜୁ ଜନତା ଦଳକୁ ଆଉ ଭୋଟ ଦେବାର ପ୍ରଶ୍ନ ଉଠୁନାହିଁ। ଏବଂ ଆଜି ଆପଣ ଦେଖୁଥିବେ ଶିକ୍ଷିତ ସମାଜର ବ୍ୟକ୍ତି ବିଶେଷମାନେ ଜାଣିସାରିଲେ ଯେ ବିଜୁ ଜନତା ଦଳର ଯେଉଁ ଇସ୍ତାହାର ଆଜି ପ୍ରକାଶ ପାଇଲା ସେଥିରେ ଯୁବକମାନଙ୍କର ପାଇଁ ନୈରାଶ୍ୟଜନକ, ବୃଦ୍ଧ ବୃଦ୍ଧାମାନଙ୍କର ପାଇଁ ନୈରାଶ୍ୟ ଏବଂ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ରାଜ୍ୟ ସରକାର ରଖିନାହାନ୍ତି। ଯଦି ବା ରଖିଛନ୍ତି, ବିଗତ 25 ବର୍ଷ ମଧ୍ୟରେ ଏସବୁ କାର୍ଯ୍ୟକ୍ରମ କରିବାରେ ବିଫଳ ହୋଇଥିବା ହେତୁ ଭାରତୀୟ ଜାତୀୟ କଂଗ୍ରେସ ପ୍ରତି ଲୋକ ନିଶ୍ଚିତ ଭାବରେ ଆକୃଷ୍ଟ ହୋଇ ଭୋଟ ଦେବେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।